टीचर ପାଠ ପଢ଼ାଏ ପିଲାଙ୍କୁ ନା ପିଲାଙ୍କୁ ପଢ଼ାଇ ସାରିଲା ପରେ ମୋତେ ମୁଁ ପ୍ରାୟତଃ ରାତି 10 ପରେ ମୁଁ ଘରକୁ ଫେରେ। ରାତି 10 ପରେ ଘରକୁ ଫେରିଲା ପରେ ତ ମୁଁ ତାପରେ ମୋ ନିଜ ପାଠ ପଢ଼େ। ତା ବାଦ 12:30 ସାଢେ 2 କି 3 ପର୍ଯ୍ୟନ୍ତ ମୁଁ ମୋ ଆର୍ଟରେ ଲାଗିଯାଏ। ଆର୍ଟ ଅଲଗା ବାଟରେ, ନିଜ ପ୍ରିପାରେସନ ଅଲଗା ବାଟରେ, ଯେ କୌଣସି ପାଇଁ କୌଣସିକୁ ଡେଡିକେସନ କରିପାରିବିନି। ମୁଁ ପାଠ ପଢ଼ୁଛି, ଚେଷ୍ଟା ବି କରୁଛି, ତା ସହିତ ଏଇଟା ତା'ର ରହିଥାଏ କି ଆର୍ଟ ପାଇଁ ମୁଁ ଟୋଟାଲ ଟାଇମ୍ ହିଁ ବରବାଦ କରୁନି। ମୁଁ କହିବିନି ଯେ ମାନେ ମୁଁ ଏଥିରେ ପୁରା ମୋ ଦିନଟା ହିଁ ଲାଗି ରହୁଛି, ସେଟା କହିପାରିବିନି। ଯେ ପାଠପଢ଼ା ପାଠପଢ଼ା ଟାଇମ୍ରେ, ମୋ ଡ୍ୟୁଟି ଟାଇମ୍ରେ, ତ ଆର୍ଟଟା ଆର୍ଟ ଟାଇମ୍ରେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇବି ବୋଲି ମୋର ଆଶା ନଥିଲା। ତ ମୁଁ ଗୋଟେ ଚ୍ୟାଲେଞ୍ଜ ରଖିଥିଲି ଯେ ମୁଁ ସେଟାକୁ, ଯେ 3 କୌଡ଼ିରେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅତି କମ୍ ଟାଇମ୍ରେ କରିବି, ସେଇଟା ଚ୍ୟାଲେଞ୍ଜ ରଖିଥିଲି ଆଉ ତାକୁ ବି ଫିଲ୍ଅପ୍ କଲି। ତାପରେ ମୁଁ ଆପ୍ଲାଏ କରିଥିଲି ଯେ ଏଇଟା ହେଇପାରିବ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ତ ଜଗନ୍ନାଥଙ୍କ ଦୟା ତ ହେଇଗଲା। କେତେ ଟାଇମ୍ ନେଇଥିଲେ ଆପଣ? ମୁଁ 10 ଆଭରେଜ 30 ନା କେତେ ଏମିତି ଗୋଟେ ନେଇଥିଲି ତାକୁ ବନେଇବା ପାଇଁ, 3 କୋଡ଼ରେ, ଆଉ ଦ୍ୟାଟ୍ ଇଜ୍ 1.5 ଇଞ୍ଚ ବାଲା କୋଡ଼ ଥିଲା। କହିବାକୁ ଗଲେ ଯେଉଁ କହନ୍ତି ଯେ ବେଳେବେଳେ ଅସୁବିଧା ଟାଇମ୍ରେ ବି ଭଗବାନ କିଛି ଉପାୟ ଦେଇଦିଅନ୍ତି, ଯେ ଗୋଟେ କିଛି ଗୋଟେ ନୂଆ କ୍ରିଏଟିଭିଟି ଆସିଯାଏ। ତ ଯେତେବେଳେ ଲକଡାଉନ୍ ଥାଏ, ଲକଡାଉନ୍ ପରେ ମୁଁ ଯେତେବେଳେ ଏଠିକି ଆସିଲି, ରିଟର୍ନ କଲି କଟକକୁ, ତ ବସିଲି, ଟିଉସନ୍ ବି କମ୍ ଥିଲା, ପିଲାଙ୍କୁ ପାଠ ପଢ଼ାଇବା ବି ଏତେ ଟାଇମ୍ ନଥିଲା, ଅନଲାଇନ୍ କ୍ଲାସ୍ ସେତେବେଳେ ହେଉଥିଲା, ତ ଟାଇମ୍ ପାଇଲି, ତ କ'ଣ କରିବି। ତ ଛୋଟବେଳେ ଏଇ ଗୋଟେ ପ୍ରାକ୍ଟିସ୍ ଥିଲା ମୋର, ଛୋଟ ଏଇ ଭୂତ ଆଙ୍କିବା, ଏଇ ଗଛ ଆଙ୍କିବା, ଏଇଗୁଡ଼ା ସବୁ, ତ ସେଇଟା କେମିତି ମଡ଼ିଫାଏ ହେଇକରି ତ ପେପର୍କୁ ଗଲା, ଫେସ୍ ଡ୍ର କରିବା, ତ ସେଠୁ ଆସିଲା ଫେସ୍ ଯଦି ମୁଁ ଡ୍ର କରିପାରୁଛି, ଏଇଟାକୁ କେମିତି ବନେଇ ପାରିବିନି। ତ ପ୍ରଥମେ ମୁଁ ଆଙ୍କିଥିଲି କାଜୁରେ ଜଗନ୍ନାଥ, ଯେଉଁଟାକି ବହୁତ ଚର୍ଚ୍ଚା ହେଇଥିଲା ଯେ ଏଇଠିକି ଜିନିଷରେ ସେ ଜଗନ୍ନାଥ କରିଦେଲା କାଜୁରେ, ତାପରେ ତୁଳସୀ ପତ୍ର, ଏମିତି ଗୁଆରେ ଲକ୍ଷ୍ମୀ, ଏମିତି କରି କରି ତାପରେ ଏ ଟ୍ରେଣ୍ଡରେ ପଳେଇ ଆସିଲି ଏଇ ପେପର୍ରୁ। ବର୍ତ୍ତମାନ ଆଇସ୍କ୍ରିମ୍ ଷ୍ଟିକ୍, ବହୁତ ଆଇସ୍କ୍ରିମ୍ ଷ୍ଟିକ୍ରେ ମୋତେ ଭଲ ଲାଗୁଛି କରିବା ପାଇଁ। ଆଇସ୍କ୍ରିମ୍ ଷ୍ଟିକ୍ରେ, ସାବୁନରେ ଜଗନ୍ନାଥ ବନେଇଛି, ଗୁଆରେ ବି ଜଗନ୍ନାଥ ବନେଇଛି, ପାନପତରରେ ଶୁଖିଲା ପତ୍ରରେ ମାଆ କଟକ ଚଣ୍ଡୀ, ସାବୁନରେ ବି କଟକ ଚଣ୍ଡୀ ବନେଇଛି। ତ ଏବେ ରିସେଣ୍ଟଲି ଗୋଟେ କରିଥିଲି ଅରୁଆ ଚାଉଳରେ, ଯେ ଆମର ହନୁମାନ ଜୟନ୍ତୀରେ ହନୁମାନ କରିଥିଲି, ତ ସେଇଟା ବି ବହୁତ ଯେ ପାଇଥିଲି, ଯେ ପ୍ରଶଂସା ପାଇଥିଲି। ତାପରେ ଲତା ମଙ୍ଗେସ୍କର କରିଥିଲି ଭାରତରତ୍ନ, ଏସେଇ ଆଇସ୍କ୍ରିମ୍ ଷ୍ଟିକ୍କୁ ନେଇକରି, ଏମିତି ବହୁତ ଗୁଡ଼େ କରିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପରେ ଆପଣ ଯେଉଁ ଆଇସ୍କ୍ରିମ୍ କାଠିକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ବନେଇଛନ୍ତି, ସେଇଟା କେମିତି ହଠାତ୍ ମନରେ ଆସିଲା କି ନା ମୁଁ ଶ୍ରୀମନ୍ଦିର ବନେଇବି ଆଇସ୍କ୍ରିମ୍ କାଠିକୁ? ତ 2 ଲକଡାଉନ୍ ଥିଲା, 2 ଲକଡାଉନ୍, ରଥଯାତ୍ରାରେ ହିଁ ଭକ୍ତମାନେ ହିଁ ଯାଇପାରୁନଥିଲେ। ତ ମୁଁ ବି ଛୋଟବେଳେ, ମୁଁ କହୁଛି, ମୁଁ ଛୋଟବେଳେ ଥରେ 9 ଶ୍ରେଣୀରୁ ପଢ଼ୁଥିଲି ବା 9th କ୍ଲାସ୍ରୁ ପଢ଼ୁଥିଲି, ମୁଁ ସେତେବେଳେ ଯାଇଥିଲି ଜଗନ୍ନାଥ ମନ୍ଦିର। ତାପରେ ଆଉ ବୋଧେ ଡୋରି ମୋର ଲାଗିନି, କିନ୍ତୁ ଏଇ ଜଗନ୍ନାଥ ଯେଉଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଗକୁ ହେବାକୁ ଯାଉଛି, କାହିଁକି ବୋଧେ ଜଗନ୍ନାଥଙ୍କ ଇଚ୍ଛା ହେଲା ଯେ ତୋ ହାତରୁ ମୁଁ ଶ୍ରୀମନ୍ଦିରଟା ତୁ ତିଆରି କରେ। ମୁଁ ଏମିତି ଦିନେ ହଠାତ୍ ବସିଥାଏ, ତ ଏଇ ଯେ ଆର୍ଟ ବୋର୍ଡ଼ଟା ଥିଲା କିନ୍ତୁ ୱେଷ୍ଟ ହେଇଯାଇଥିଲା, ସେଇଠୁ ମୁଁ ବସିଥାଏ, ମୁଁ କହିଲା ଏଥିରେ କ'ଣ କରିହେବ, ଆରେ ଏଟା ତ ବଢ଼ିଆ ହେଇଛି, ଜଗନ୍ନାଥ ମନ୍ଦିର କରିହେବ। ତ ଆଗେ ଆଙ୍କିଦେଲି ହାତରେ ଯେ କେଉଁଠି କ'ଣ ଡିଜାଇନ୍ କରିବି, ତାପରେ ଆନୁମାନିକ କଲି, ଗେସ୍ କଲି ଯେ କେତେ ମୋର ଏତେ ଆଇସ୍କ୍ରିମ୍ ଷ୍ଟିକ୍ ଦରକାର, ଆଉ ମୁଁ ଏଇଟା କରିବି ଆଇସ୍କ୍ରିମ୍ ଷ୍ଟିକ୍, ଆଉ ପ୍ରପର୍ ଶ୍ରୀମନ୍ଦିର ଆଣିବି ସେ ଯେମିତି ବି ହଉ। ତ ଇଚ୍ଛା ଥିଲା, ତ ନେଇଥିଲେ ତ 8 ନେଇଥିଲି, କିନ୍ତୁ ପ୍ରତିଦିନ ଅଧଘଣ୍ଟା ଲେଖାଏ ଯେ ଆଜି ଏଇଟା କମ୍ପ୍ଲିଟ୍ କରିବି, ଆଜି ଟାର୍ଗେଟ୍ ରଖୁଥିଲି, ଆଜି ଏଇ ଗୋଟେ କମ୍ପ୍ଲିଟ୍ କରିବି, କାଲି ଏଇଟା କମ୍ପ୍ଲିଟ୍ କରିବି, କାଲି ସେଇଟା କମ୍ପ୍ଲିଟ୍ କରିବି, ଏମିତି ଟାର୍ଗେଟ୍ ସବୁ ରଖି ଫିଲ୍ଅପ୍ କରୁଥିଲି। ଆଗକୁ ଏଇ ଆର୍ଟକୁ ନେଇକି କ'ଣ ଲକ୍ଷ୍ୟ? ତ ଆଗକୁ ତ ଆର୍ଟକୁ ନେଇକରି ମୁଁ ସେମିତି କିଛି ସ୍ପେଶିଆଲ ଏମ୍ ରଖିନି, କିନ୍ତୁ ଯଦି ଜଗନ୍ନାଥଙ୍କ ଦୟା ଥିବ ବା ଆଶୀର୍ବାଦ ଥିବ, ନିଶ୍ଚୟ କିଛି ନା କିଛି ହବ ଆର୍ଟରେ। ତ ଏଇଟା ପରିବାର ପକ୍ଷରୁ, ସାଙ୍ଗସାଥୀଙ୍କ ପକ୍ଷରୁ ଆର୍ଟକୁ ନେଇକି କେମିତି କ'ଣ ସପୋର୍ଟ ମିଳେ? ନା ସାଙ୍ଗସାଥୀଙ୍କ ପକ୍ଷରୁ ଫୁଲ୍ ସପୋର୍ଟ ମିଳେ, ଯେ ମନୋଜ ବଢ଼ିଆ ହେଇଛି ହେଲା, କି ଏଇଟା ଆଉ ଟିକେ ହେଇଥିଲେ ବେଟର୍ ହେଇଥାନ୍ତା, ସେମାନେ ବି ସଜେସନ୍ ଦିଅନ୍ତି, ମୁଁ ବି କିଛି ଖରାପ ହେବିନି, ହଁ ଆଚ୍ଛା ଆଚ୍ଛା ଏଇଟା ଏମିତି ହେଇଥିଲେ ହଁ ହେଇପାରିଥାନ୍ତା। ତାପରେ ପରିବାର ବି, ନା ମାମା ବାବା, ବାବା ତୋତେ ଆମେ ଛାଡ଼ିଦେଲୁ, ତୁ ତୋର ପାଠ ପଢ଼ିବା ସହିତ ତୁ କେମିତି ତୋ ବାଟ, ତୁ କେମିତି ତୋର ନାଁ କରୁଛୁ, କରେ ଯାହା କରୁଛୁ କରେ। ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲି, ମୁଁ ଗୋଟେ କଥା କହୁଛି, ଗୋଟେ ମିନିଟ୍ ନେବି ଟାଇମ୍, ଯେ ଘରେ ମାମାଙ୍କୁ ବା
ମୋ ବୋଉଙ୍କୁ ବହୁତ ଲୋକ କହିଲେ ଆରେ ତୁ ପୁଅ ଗୋଟେ ଏତେ ନ୍ୟାସନାଲ୍ ଲେବୁଲ ଆୱାର୍ଡ଼ ପାଇଲା ଆଉ କିଛି ମିଠା ପିଠା ନାହିଁ। ସିଏ ମୋତେ ଫୋନ୍ କରିକିରି ଯେଉଁ ଖୁସି ଆଉ ଯେଉଁ କାନ୍ଦ ଯେଉଁ ଇଏ ମାନେ ମୋତେ କହୁଛନ୍ତି ମୋତେ କେମିତି ଲାଗୁଛି ସେତେବେଳେ ବହୁତ ଖୁସି ଲାଗିଲା। ନାହିଁ ମୋ ପାଇଁ ତ ବାପା ବହୁତ ଗର୍ବ ଫିଲ୍ କରୁଛନ୍ତି ନା।